ତମର ଆପଣ ଆଗକୁ କ୍ଷମା କରିଦିଅନ୍ତୁ। ଏଠି ଦୋଷ କାହାରି ନାହିଁ। ସ୍ୱଭାବ କର୍ମର କୋଉ ଜନ୍ମରେ କି କର୍ମ କରିଥିଲୁ ଏ ଜନ୍ମରେ ଏମିତି ଦଶା ଭୋଗୁଛୁ। କୋଉ ଜନ୍ମରେ କି ଭୁଲ କରିଥିଲୁ ଏ ଜନ୍ମରେ ଏମିତି ଦଣ୍ଡ ପାଉଛୁ। ମା ସାନ୍ତାଣୀ ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅ। ଦେଖ ସଇତା, ତୁ ଯଦି ଏ ଟଙ୍କା ନ ରଖିବୁ ନା ତାହେଲେ ମୁଁ ସତ କହୁଛି ତମ ସହିତ ମିଶି ଆମେ ଶାଶୁ ବୋହୂ ଦିଟା ଏଇଠି ବି ସବି ମରିବୁ। ତମକୁ ହତ ଭାଗିନି ମାର ନିୟମ। ମା ସାନ୍ତାଣୀ ମାରି ଆସିଲା କଳି କାଳ ହେ ଗୋବିନ୍ଦ କଇତା ହେବେ ସାତ ପର ହେ ଗୋବିନ୍ଦ ମାଇପେ ହେବେ ଦୋ ଚାରୁଣୀ ହେ ଗୋବିନ୍ଦ ଏ କଳି ଦୁର୍ଗ ସତ୍ୟ ପାଣି ହେ ଗୋବିନ୍ଦ। ପିତାଶ୍ରୀ ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ଟୁମ୍ପି ଗାଡ଼ିଆଟା ଶୁଖି ଯାଇଛି କାହିଁକି କାହିଁକି? କଳିଛି ଦେଖନ୍ତୁ ଶେଷରେ ଶାଶୁ ବୋହୂ ଦିଟା ଗଛେଇ ତ ଘରେ ପଶେଇଲ। ତମ ମୁଖକୁ ଲଜ୍ଜା ଶରମ ନାହିଁ। ଇଚ୍ଛା ହଉଛି ମାଛ କଟା ବନିକାଣ୍ଡ ବେକକୁ କଚ କଚ କରି କାଟି ଦବା ପାଇଁ। ଏଇ ପାଟି କଣ୍ଡା ଏମିତି କରିବି ଜମା ପାଟି କଣ୍ଡା। କିଏ ଯଦି ଶୁଣିବ କେଶ ବଡ ପଣ୍ଡାର ସ୍ତ୍ରୀ ଆଉ ତା ବୋହୂ ଗୋଛେଇ ଘରେ ଅଛନ୍ତି ମାନ ବହୁତ ସବୁ ମାଟିରେ ମିଶିଯିବ। ଏ ଶାଳୀ ମାଇକିଆଟା ଆମ ବାପ ପୁଅକୁ ଶାନ୍ତିରେ ରଖେଇ ଦବନି। ରଖେଇ ଦବ ଏଇଟା କଣ ଆକାଶରେ ଠିଆ ହେଇଛି ଏ ନନ୍ଦୁରେ ଆକାଶ କଣ ଅଛି ଆକାଶରେ ଠିଆ ହେଲା। ଗୋଛେଇ ତ ଘରେ ସବୁ ଥାରି ଆକାଶ ବଢିଗଲାଣି। ପିତାଶ୍ରୀ ଖାଲି ବିଡ଼ା ବିଡ଼ା ଟଙ୍କା। ସେ ଟଙ୍କା ତମେ ଚଇତାକୁ ଦେଇଦିଅ। ଚଇତା ସେ ଟଙ୍କା ନେଇ ଇଏ ଗାଁ ଛାଡି ଚାଲିଯାଉ। ମୁଁ ତୁମ ହାତ ଯୋଡି ଦେଉରା ହଉଛି ସେ ଟଙ୍କା ତମେ ଚଇତାକୁ ଦେଇଦିଅ। ଭଲ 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 ଇଚ୍ଛା ହଉଛି ତ ବେକରେ ଫୁଲମାଳ ପକେଇ ବିଚ ରାସ୍ତାରେ ଚଲେଇକି ନିଅ। ହଁ ଭଲ ଭଲ। ଆଉ ଭାବୁଛୁ କଣ? ଆଉ କଣ ପାଇଁ ଭାବୁଛୁ? ଝିଅ ଦେଇଥିଲୁ ଯୌତୁକ ଟଙ୍କା ଦେଇଦେଲୁ ଆଉ ଠିଆ ହେଇଗଲୁ କାହିଁକି? ଆରେ ଯା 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 ଦିନା ଗୋଛେକୁ ସମୁଦ୍ର ଡାକି ତା ବେକରେ ହଳି ପଡ। ଭିତରେ ଭିତରେ ଶାଶୁ ବୋହୂ ଦିଟା ଭଲ ଭାବ ଲଗେଇ ଦେଇଛ। ମୁଣ୍ଡରେ ନିଆଁ ଲଗାନା। ଦିନେ ଗୋଛେଇ ତ ଆଉ ଠିଆ ହେଇଗଲୁ କାହିଁକି? ଆସୁ ଆରେ ମୋତେ ସମୁଦ୍ର କହି ମୋ ଛାତିରେ ଛାତି ଲଗେଇ ଦେ। ଆରେ ଦିନା ଗୋଛେଇ ତ ହରାମି ଭିତରେ ଭିତରେ ମୋ ମାଇପ ସହିତ ଭାବ ଲଗେଇ ଦେଲ। ନାଇଁ ନାଇଁ ଚାହିଁଲେ ମୁଁ କିଛି ରାଣୀ ମୋ ପକ୍ଷୀ ଟଙ୍କା ଆସିଲେ ଶାଢୀ ଆଗରେ ଅଛନ୍ତି ଆଉ ଏକ ନମ୍ବର। ହଁ ଏକ ନମ୍ବର ଆସାମୀ ଏକ ନମ୍ବର ଥିବ। ନେଇଥିଲା 5 ଲକ୍ଷ ସୁଧ ହେଲା 5 ଲକ୍ଷ ସମୟ ସୁଧ ହେଇଗଲା 2,58,575 ଟଙ୍କା 33 ପଇସା। ଆଗକୁ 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 ଟୋଟାଲଟା ହେଇଗଲା 12,58,575 ଟଙ୍କା 33 ପଇସା। ଦିନେ ଗୋଛେଇ ତ ଆମେ ଦେଖ ଆମେ ଟଙ୍କା ଦେବେ ସାଥେ ଜମିବାଡି ଯାହା ଥିଲା ସବୁ ତ ଆପଣଙ୍କ ପାଖରେ ବନ୍ଧା ପଡିଛି। ଏ ଚୈତା ପରା ବଞ୍ଚିଛି ପିତୃଙ୍କ ଉଦ୍ଧାର ପାଇଁ ଭଗୀରଥ ବର୍ତ୍ତକୁ ଗଙ୍ଗା ଆଣିଥିଲେ। ପିତୃବଞ୍ଚନ ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସକୁ ଆପଣେଇ ଦେଲେ। ମୋ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୋ କାନ୍ଧରେ ଜୁଆରୀ ପକେଇବି। ଅତି ଧର୍ମ ପାଳନ କରି ମାତା ସୀତା ବନବାସ ନେଇଥିଲେ। ପତି ଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟଳି ବାନ୍ଧିଥିଲେ।
ମୋ ପତି ଧର୍ମ ମୁଁ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇବି। ଅସତ୍ୟ ପଣ୍ଡା ସାହେବ ବଳଦ ବେକରେ ଦୌଡ଼ି ପକେଇ ଘୋଷାରି ଘୋଷାରି ନେଲା ପରି ଆମ ବେକରେ ଦୌଡ଼ି ପକେଇ ଘୋଷାରି ଘୋଷାରି ନେଇ ଯାଆନ୍ତୁ। ଆସନ୍ତୁ ପଣ୍ଡା ସାହେବ। ଆସନ୍ତୁ ସାମନେ। ଆପଣଙ୍କ ମନ ଯେତେ ରାଗ ଅଛି ଆପଣ ଏଇଠି ଆମ ଉପରେ ସୁଜେଇ ଦିଅନ୍ତୁ, ଆମେ ପ୍ରତିବାଦ କରିବୁ। ଆସନ୍ତୁ ପଣ୍ଡା ସାମନେ। ଆମ ଭିତରେ ଜୁଆରି ପକେଇ ଘୋଷାରି ଘୋଷାରି ନେଇଯା। ଆସନ୍ତୁ। କାଲି ଅକ୍ଷୟ ତୃତୀୟା। ତମେ ଅଖିମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି, ଏଗୁଡାଙ୍କୁ ହଳ ବୁଲେଇ ବୁଲେଇ ମାରିବି। ଭାଗବତ ଗୋସେଇ କରି ସେ ଅମୃତ ପାଣି ମତେ ମୋ ମୁହଁରେ ଥିବ। ବଡ ପଣ୍ଡା ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ ତ୍ରେତା ଦ୍ୱାପର କଳି ସମସ୍ତେ ବଦଳିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇ ଦବ, ଅଧର୍ମର ବିନାଶ କରିବ। ନା ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉ ଯିବ।
सामने अरे जीवो पानी में बाकाई में मंगल की ଚାଷ କରିବି ଏବେ ମୋ ଛୁଆ ଦିଟାକୁ ଛାଡି ଦିଅନ୍ତୁ ଆବେ ଶୁଣ 7 ଦିନ ଭିତରେ 7 ବାଟି ଜମି ଚାଷ କରିବ ଆଉ ଯଦି 7 ଦିନ ଭିତରେ 7 ବାଟି ଜମି ଚାଷ ନ କରିପାର ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆ ହବ ପିତାଶ୍ରୀ ନନ୍ଦଲାଲ ଭାଗବତ କହିଲା କଣ କହିଲା ବେଲା ମୂର୍ଖ ବସିବେ ଚୌକିରେ ଗୋବିନ୍ଦ ଅମିତ ବସି ବଟି ତଳେ ହେ ଗୋବିନ୍ଦ ଏ କଳି ଯୁଗ ଶବ୍ଦ ପାଣି ହେ ଗୋବିନ୍ଦ ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ ହରି ଶିବ ସମସ୍ତେ ବିଷପି ଆରାମରେ ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାଙ୍କୁ କାନ୍ଧରେ ବୋଇ ନେଇକି ତୀର୍ଥ ଯାଇଥିଲେ ତମେ କଣ ତମେ ରୋଗିଣା ବାପା ପାଇଁ କୋଉଠୁ ମୁଠାଏ ଖାଇବା ଯୋଗାଡ଼ କରିପାରିବନି ସବୁ ବୁଝୁଥିଲା ତ ଏତେ ହେଲେ କଣ କରିବି 4 ଦିନ ହେଲା ବାପା କିଛି ଖାଇନାହାନ୍ତି ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ବି ଦେଖି ହଉନି କଣ କରିବି ତୁ କହୁନୁ ତୁ କହ ଆଜି ଅକ୍ଷୟ ତୃତୀୟା ବାବୁ ବାପଣି ଘରେ କେତେ କ୍ଷୀରି ପିଠା ମିଠା ଆସିଛି ଆମେ ବାପା ପାଇଁ ଖାଇ ଆଣିବାକୁ ଯିବା ଆମେ ସ୍ଟୋରୀ ଆଣିକି ଆସିବା ମନେ କରିବେନି ଦେବେ ସମସ୍ତେ ଆଉ କହିବା ଏ ବଡ ବାବୁ ବାପୁଆଣୀ ମାନେ ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି ବାପାଙ୍କ ଦୁଃଖ ଦେଖି ହଉନି ଏ ଚୈତା ଚୈତି ଦିଟା ଆସିଛନ୍ତି ପିଠା ମାଗିବାକୁ ପିଠା ପିଠା ଏ ବାପା ମାମାନେ ଛାଡ଼ିଦେଲା ବାପା କିଛି ଖାଇନାହାନ୍ତି ଆମେ ବାପା ପାଇଁ ଉଠାଇ ଖାଇବାକୁ ଆଜ୍ଞାକୁ ଆଣିଛୁ ଦୟା କରନ୍ତୁ ଆମକୁ ପିଠା ଖଣ୍ଡେ ଦିଅନ୍ତୁ ବାପା ମା ମାନେ ଆମକୁ ପିଠା ଗଣ୍ଡେ ଦିଅନ୍ତୁ
ଶୋଇଛନ୍ତି ବାପା ମୁଣ୍ଡରେ ଶୋଇପଡୁଛନ୍ତି ବାପା ଖାଇଛୁ ଖାଇବାକୁ ମାଗିକି ବିସ୍କୁଟ ଦେଇଛନ୍ତି ପଇସା ଦେଇଛନ୍ତି ପିଠା ବି ଦେଇଛନ୍ତି ଉଠନ୍ତୁ ବାପା ଆଗ ଖାଇଦିଅନ୍ତୁ ତାପରେ ନିଦ ଶୋଇପଡୁଛନ୍ତି ମୁଁ ପିଠା କରୁଛି ବାପାଙ୍କୁ ଦେଖ ଖୁଆଇଦ ଖାଇବେ ବାପା ବାପା ଉଠ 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 ବାବୁ ଭବାନୀ ମାନେ ବହୁତ ଭଲ ଲୋକ ଖାଇବାକୁ ଦେଇଛନ୍ତି ଟଙ୍କା ଦେଇଛନ୍ତି ଉଠ ବାପା ଉଠ ଉଠ ବାପା ଶୋଇଥିଲ ବାପା ଆଉ ନାହାନ୍ତି ଶେଷ ସମୟ ସରିଗଲା ଶେଷ ସମୟ ସରିଗଲା ହେ ଭାଗବତ ଋଷି ମୋ ବାପା କେମିତି ଦଣ୍ଡ ଦେଲା କାହିଁକି ଦଣ୍ଡ ଦେଲ ହେ ଭାଗବତ ଋଷି ମୋ ବାପାକୁ ଯୋଉ ଦଣ୍ଡ ଦେଇଛ ଚଳିତା ଚେତକୁ ସେଇ ଦଣ୍ଡ ଆମକୁ ବି ବାପାଙ୍କ ପାଖକୁ ନେଇଯାଉ ବାପା ବାପା କୁଆଡେ ଆସିଛୁ ଖାଇବାକୁ ଆଣିଛୁ ଷାଠିଏ କୋଟି 56 ଭୋଗ ନା ତାଠୁ ଆହୁରି ଅଧିକ ଯା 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 ତୋ ଖାଦ୍ୟ ମୋ ବାପା ଖାଇବେ ତମେ ସେମିତି କୁହନି ଘରେ ଯା ମୁଁ ଗୋଟେ ପାପୀ ମହାପାପୀ ମୁଁ ଜୀବନ ସାରା ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ୍ତି ଆଣି ମୁକ୍ତି କରି ଚଳି ମରିବି ଭାଇ ମତେ ଟିକେ ଦୟା କର ଏ ଶେଷ ତ ପାଇଁ ବାପାକୁ ଟିକେ ନିଜ ହାତରେ ମୁଁ ଖୁଆଇ ଦେଇ ଏଠୁ ଚାଲିଯିବି ଏତିକି ଦୟା ତୋ ବେଦ ପେଟ ମାରା ତୋ ବେଦ ପେଟ ମରାଯିବ ତୋ ଖାଦ୍ୟ ମୋ ବାପା ଖାଇବେନି ଯା ଘରେ ଯା ମୁଁ ଏ ବ୍ୟାଗରେ ମହାପ୍ରସାଦ ଆଣିଛି ଏଇ ଶେଷ ଥର ପାଇଁ ବାପାକୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମୋତେ ସୁଯୋଗ ଦିଅ ଭାଇକି ତମେ ଟିକେ ବୁଝେଇ ଦିଅ ସିନ୍ଦୁରେ ବାବୁ Papa, Papa itu tidak berani. ମୋ ବାପାଙ୍କ ଶବକୁ ଛୁଇଁବନି ମୋ ବାପାଙ୍କ ଶବକୁ ଛୁଇଁବନି ବ୍ରାହ୍ମଣନ୍ତୁ ସାରା ଜୀବନ ବ୍ରାହ୍ମଣ ରହିବ ତତେ ତୋ ବାପାଙ୍କ ନିୟମ Saya sampai tak keluar dari pari, tapi saya pari. Saya sama banyak orang. କହିଥିଲ ବାପାଙ୍କ ଶବ ମଶାଣିକୁ ଯିବ ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତବାଣୀ ପଦେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ ବୋଲ ଚାହିଁତି Govinda, Govinda, Govinda. Padu ବାଳୁଚି ମଖରନ୍ଦା Bye.
ନାଟକର ଅବଶିଷ୍ଟାଂଶ କିଛି ସମୟ ପରେ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କ ଭଳି ଉଚ୍ଚ କୋଟିର ଦର୍ଶକ ବନ୍ଧୁ ଗୁଣଗ୍ରାହୀ ଦର୍ଶକ ବନ୍ଧୁଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଅତି ସହୃଦତାର ସହିତ ଅତି ଉତ୍କଣ୍ଠାର ସହିତ ଆମର ଏ ନାଟକ ଦେଖୁଛନ୍ତି। ଆଜି ଦ୍ୱିତୀୟ ରାତ୍ରିରେ ଆପଣମାନେ ହାଉସଫୁଲ୍ ସଂଖ୍ୟାରେ ଯୋଗ ଦେଇଛନ୍ତି ତା ସତ୍ତ୍ୱେ ସମ୍ପୂର୍ଣ୍ଣ ନିରବତା ଏବଂ ଶୃଙ୍ଖଳା ରକ୍ଷା କରି ଏ ମାଟିର ଏ ଓଡଗାଁ ମାଟିର ବିଶେଷତ୍ୱକୁ ଅତି ସ୍ପଷ୍ଟ ଭାବେ ପ୍ରମାଣିତ କରିଛନ୍ତି ଯେ ଏ ଓଡଗାଁ ମାଟି ଶିବାନୀ ଗଣନାଟ୍ୟ ଉପରେ ଆଜି ପର୍ଯ୍ୟନ୍ତ ଆପଣମାନେ ରଖି ଆସିଛନ୍ତି ଅତୀତର ସୁପରହିଟ୍ ନାଟକ ମୋ ପାଇଁ କାଳି ବଜେଇ ଦେଇ ବିଦେଶିନୀ ସୁନା ଝିଅ ଶିବାନୀ ଠାରୁ ଆଜି ପର୍ଯ୍ୟନ୍ତ ହା କୃଷ୍ଣ ବୋଲି ଯାଉଯିବ ପର୍ଯ୍ୟନ୍ତ ଯୋଉ ଆଶା ରଖିଛନ୍ତି ଆମେ ଶିବାନୀ ପରିବାର ତରଫରୁ ସବୁବେଳେ ପ୍ରୟାସ କରୁ ଯେ ଆପଣମାନଙ୍କର ସେ ଆଶା ସେ ଭରସାକୁ ପୂରଣ କରିବାରେ ଏବଂ ଆଜି ଆମେ ଅନୁଭବ କରୁଛୁ ଯେ ଆପଣମାନଙ୍କର ଆଶା ଏବଂ ଭରସାକୁ ଆମେ ପୂରଣ କରିପାରିଛୁ ଆଉ ତାହାର ସ୍ପଷ୍ଟ ପ୍ରମାଣ ଆପଣମାନଙ୍କର ବହୁଳ ଉପସ୍ଥିତି ହାଉସଫୁଲ୍ ଉପସ୍ଥିତି ବହୁମୂଲ୍ୟ ନିରବତା ପ୍ରତି ମୁହୂର୍ତ୍ତରେ ନାଟକର ପ୍ରତି ମୁହୂର୍ତ୍ତରେ କରତାଳି ମାଧ୍ୟମରେ ଆମର କଳାକାର ମାନଙ୍କୁ ଆପଣମାନେ ଉତ୍ସାହିତ କରୁଛନ୍ତି ପ୍ରୋତ୍ସାହିତ ଧନ୍ୟବାଦ ପ୍ରୋତ୍ସାହିତ କରୁଛନ୍ତି ଏବଂ ଏହି କରତାଳିରେ ଆପଣଙ୍କର ଏହି କରତାଳିରେ ଆମର କଳାକାର ମାନେ ଉତ୍ସାହିତ ହୋଇ ତାଙ୍କର ଶ୍ରେଷ୍ଠ ଅଭିନୟ ଜାରି ରଖିଛନ୍ତି। हे दर्शक रूपी ईश्वर आपणମାନଙ୍କୁ ଶିବାନୀ परिवार तरफରୁ कोटि नमस्कार धन्यवाद। जो नाटक आपण माने ए नाटक देखि जो आनंद अनुभव कले से आनंद को ए अंचल अन्य यात्रा प्रेमी बंधु मानक मध्य शेयर करबा पई आसंता रात्रि तृतीय रात्रि रे द्वितीय थर पई এই সুপার হিট নাটক হা কৃষ্ণ বলি যাউଯିବ এই নাটক ପାଇଁ ଅଗ୍ରିମ ଟିକେଟ ସକାଳ 9ଟା ଠାରୁ ଆମ ସ୍ଥାୟୀ କାଉଣ୍ଟରରେ ବିକ୍ରି କରାଯିବ। ଆଜି ମଧ୍ୟ ଅନେକ ଦର୍ଶକ ବନ୍ଧୁ ଟିକେଟ ପାଇନଥିବାରୁ ଫେରି ଯାଇଛନ୍ତି ସେହି ବନ୍ଧୁମାନଙ୍କୁ ଆପଣମାନେ ଜଣେଇଦେବେ ଠିକ 9ଟା ସମୟରେ ଅଗ୍ରିମ ଟିକେଟ ସଂଗ୍ରହ କରି ଟିକେଟ ପାଇବାକୁ ନିଶ୍ଚିତ କରନ୍ତୁ। ଏବଂ ଆଜିର ଏହି ନାଟକରେ चैता अभिनय करुवा कलाकार गौरव दास एवं चैती अभिनय करुवा अभिनेत्री कावेरी पाणीकर अभिनय मुग्ध होई यात्रा शुभ शंख मां अंधार बाउती नाट्य संसदर प्रयोजक नारायण साहू एवं निर्देशक सुमन साई 202 टंका पुरस्कृत कर धन्यवाद। এই ঘোষণাটি পরে পরে আসন্ত ফেরি যা মঞ্চস্থ নাটকের পরবর্তী পর্যায়ে अपेक्षा करो देखिए जशोदा कोले खेल कला कर नहीं तू साजी जशोदा मु साजी नंद आहा मो नंद कोले गोविंद आहा मो नंद कोले गोविंद आरे संकवेरी तुरी भुवन नंद नंद कोले गोविंद आहा मो नंद कोले गोविंद दीर्घ 10 मासर पड़िया लोक तड़ी तड़ी मु जो परिश्रम करती मिलगला कौन खाइबू कह पेटरा खाइबू ना अंगुर खाइबू ना तेल खाइबू बाईगण पड़िया फेड़ा अंगुर खाइबू ना गरम काचर खाइबू अर्जेंट काम मिला देखो बाबू जी ठीक से
ଝିଅର ମୁଁ ତ ମେଡିକାଲ ନେଇକି ଯିବି ଯା କଷ୍ଟ ମଷ୍ଟ ସଙ୍ଗା ପଳା ତୋର 8 ମାସରେ ହିଁ ଛୁଆ ହବ ଆଉ ସଙ୍ଗାଳି ମାରିବିନି ରେ ତୁ ତୋର ଯା ମୁଁ ଏଇଠି ବସିଲି ଯା କହୁମା ବାଲୋ তুমি জগতর সাহা ভরসা মাগো ବୋଉର ପେଟରୁ ଓ ନେଲା ମୋ ଭକ୍ତ ଦେହକୁ ହାତ ନେଇଦେଲୁ ତୋର ଏତେ ସାହସ ଛାଡ଼ିବିନି ତୋ ତଣ୍ଟି ଗୋଡ଼ାକୁ ରକ୍ତ ପିଇଯିବି ବୋଉଲୁ ये कोउ आइसिया मारे ये कोड़ घोड़ा मागुची पंडा मागुची अंडा मागुची ए कीला ढके तू लो घरे में କିଳା ଗୋଟେ ଏତେ ବଡ କିଳା ଆସୁଛି ତମ ପଛରେ ପୁରା ଗୋଛେଇକି ବସିବ ନାରେ ଆଉ ସକାଳି ହଉନି ରେ ସକାଳେ ଯା ହେ ନା ଆଉ ଯିବା ଯିବା ହେଲେ ସକାଳେ ଯା ହେ ଆଉ ସକାଳି ହଉନି ସକାଳେ ହଉନି ହେ ଆଇଲା ହଁ ଆଇଲା ଆଇଲା ए भगवान ये हॉबी की बिकी रे ये क्या चिंता कर रहे ଓହୋ କି ଶାନ୍ତି ମରି ଯାଇଥାନ୍ତା ଅନା କରିକି ଡୁବୁଡି ଖାକୁ ମୁଁ ଗୁପଚୁପ ଖାଇବିନି ବଡି ଝିଅ ମାନିଲାନି ଗୁପଚୁପ ମଟର ସୁପ ପାଛି ଆଣିକି ଦେଇଦେଲା ଖାଇ ଦେଇକି ପେଟ ଗ୍ୟାସରେ ଫୁଲିଗଲା ଓହୋ ବୋଉଲୋ ବୋଉ ବଞ୍ଚିଗଲି ଶଳା ମାଇକିନାର ଗ୍ୟାସରୁ ପେଟ ଫୁଲିଛି ମୁଁ ଭାବୁଛି ପେଟରେ ଛୁଆ ଖେଳୁଛି କୁହନ୍ତୁନି ବାବୁ ତମକୁ ସତ ମତେ ମିଛ ଆଜ୍ଞା ତମେ ଆପଣ ନା ବାଡି ଝିଅ ମତେ ବାହା ହେଲା କେଡେ ବଡ ବଡ ଆଶା ଦେଖେଇଲା 7 ମାସ ହେଲା ସେ ସଙ୍ଗା ଭିତରେ ପୁରେଇ ମତେ ଯାହା କରୁଛି ବାବୁ ସଙ୍ଗା ଭିତରେ କୋଉଠି ଜାଗାରେ ପୁରେଇ ସବୁଠି ମଳତ୍ୟାଗ କରିଦେଇଛି ସିଏ ତ ମଳତ୍ୟାଗ ଅବସ୍ଥାରେ ବାବୁ ଅଛି ସେ ପୁରା ଶୁଖି ଟଙ୍କାକିଆ ବରା ଭଳି ହେଇଗଲାଣି ଆଉ ଏବେ ଯୋଉ ସେ ମୋ ଗାମୁଛାରେ ଛାଡିଲା ଏ ଦେଖୁନାହାନ୍ତି ବାବୁ ସେଥିରେ ମଟର ମଞ୍ଜି ଖଣ୍ଡିଆ ଲାଗିଛି ମୁଁ ସେଇ କଥା ଭାବୁଛି କିରେ ମୁଁ ତ ଭାଗବତ ବସିକି ପାଟିରେ ଧୂପ ଜାଳୁଛି ଝୁଣା ଦଉଛି ଏ ଲାଟିନ ବାସନା କୋଉଠୁ ଆସୁଛି ତାପରେ ଭାବେ ଲାଟିନ ଯୋଉ ପାଣିଟା ଯାଇଛି ମୂଷା ଫୁଷା କାଟିଦେଲେ କଣ କହିଲେ ସେଇ ବାଟେ ଲିକ୍ ହେଇକି ଆସୁଛି ଗଲେ ବାବୁ ପୁରା ରାଗରେ ପଞ୍ଚମ ଆମେ ଆଉ ରହିବାନି ଆମେ ଗାଁକୁ ପଳେଇବା ଚାଲୁ ହେଇ ଗାଁକୁ ପଳେଇବି ଆପଣ ମାରୁଛନ୍ତି କୋରୋନା ସମୟରେ ଆଗେ ବିଶ୍ୱ ମହାମାରୀ ଯେତେବେଳେ କରୋନା ଚାଲୁଥିଲା ମଣିଷ ଦେଖିଲେ ମଣିଷକୁ ଡର ମାରୁଥିଲା ସେତେବେଳେ କୋଉ ବାଟେ ଆସିକି ମୋ ବାରଣ୍ଡାରେ ପଡିଥିଲୁ ଜ୍ୱରରେ କମ୍ପୁଥିଲୁ କାଶୁଥିଲୁ ଗାଁ ଲୋକ ଠେଙ୍ଗା ବାଡ଼ି ଧରିକି ଆସିଥିଲେ ତୋତେ ପିଟିକି ଗାଁରୁ ବିଦା କରିଥାନ୍ତେ ସମସ୍ତେ ବସିଥିଲେ ଔଷଧ ଆଣି ତତେ ଭଲ କରି ତୁ ସିନା ଭଲ ହେଇଗଲୁ ମତେ ପଜିଟିଭ ହେଇଗଲ ଯେତେବେଳେ ମୋର ସେବା ତୁ କରୁଥିଲୁ ମୁଁ ସେତେବେଳେ ତତେ ପଚାରିଥିଲି ମୁଁ ତୋର କିଏ କାହିଁକି ତୋତେ ସେବା କରୁଥିଲୁ ସେତେବେଳେ କହିଲୁ କରିବେ ବାବୁ କରୋନା ମୋ ବାପା ମା ଦୁଃଖରୁ ଚାଲିଗଲେ ଆପଣ ତୋଟେ ମୋ ବାପା ରହୁଛି ଆଜି ସେଇ ବାପା ହିସାବରେ ପକେଇଲା ତମେ ଗାଁକୁ ପଳେଇବି 7 ବର୍ଷ ହେଲା ତୁ ଗୋଟେ ଝିଅକୁ ସଙ୍ଗାରେ ପୁରେଇ ରଖିଛୁ କଣ କରିଛୁ ତା ଅବସ୍ଥା ସଙ୍ଗା ପୁରେଇଗଲି ଆରେ ଇଏ ଘର ଦ୍ୱାରା ମୁଁ ତ ପାଚିଲା ଫଳ କେତେବେଳେ ଖସି ପଡିବି ତା ଠିକ ନାହିଁ ମୋର ଆଜିଠାରୁ ତୁ ଗୋଟେ ଝିଅ ଦି ଝିଅଙ୍କ ମରିବା ଆଗରୁ ମୁଁ ତମ ନାଁରେ ଇଏ ସମ୍ପତ୍ତି ବାଡ଼ି କରିଦେଇଯିବି ଏଟାକୁ କିଛି ଦେବିନି ଏଟାକୁ କୋଉଠି ଦରକାର ଅପେକ୍ଷା ଅଧିକା ହଉଛି ଘର ଭିତରକୁ ଯା ମୁଁ ଯାଉଛି ମୀରା ପାଖକୁ ମୋର 7 ଦିନ ହେଲା ବାହା ଗୀଟା କରୁଛି ମନଟା ଜମା ଭଲ ଲାଗୁନି ସ୍ୱାମୀ ତାକୁ ବାହାର କରୁଛି କଣ କରୁଛି